କଥା ଓ କଥାରେ ନିଜ କଥା କହୁଥାଏ। ମୋ ଭିତରେ ମୋ ଛୋଟ ଗାଁଟିଏ ଥାଏ। ଶ୍ରୋତାବନ୍ଧୁ, ମୋ ନାଁ ରତିକାନ୍ତ କାମିଳା। କାହାଣୀ ଶୁଣାଏ 90.8 FM ରେଡିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। କାହାଣୀ ଯିଏ ଭେଟିବେ ନିଜ ନିଜକୁ। ଶ୍ରୋତାବନ୍ଧୁ, ଆଜି ଆପଣମାନଙ୍କୁ ଶୁଣିବାକୁ ଯାଉଛି ଲେଖିକା କମଳା ଶତପଥୀଙ୍କ ଲିଖିତ କାହାଣୀ ଅପେକ୍ଷା। ଝରକା ଦେଇ ଚାହିଁ ରହିଥିଲେ ବାପା ସାମ୍ନାର ସୁନସାନ୍ ରାସ୍ତାକୁ। ଗାଡ଼ି ମଟର ପଶୁପକ୍ଷୀ ମଣିଷ ବିନା କେତେ ଶ୍ରୀହୀନ ଦିଶୁଛି ସତରେ। କେବେ କେବେ ଏତେ ନିଶୁଣପଣ ବି ଭଲ ନଥାଏ ଛାତିର କମ୍ପନ ପାଇଁ। ଅଯଥାରେ ସେହି ଶବ୍ଦ କାନକୁ ତାବାଦ କରି ଚାଲେ। ଅଜବ ଭୟ ସବୁ ଏ ଶୂନ୍ୟତାର ସୁଯୋଗ ନେଇ ମୁଣ୍ଡ ଭିତରକୁ ବେଳ ବେଳରେ ବାରମ୍ବାର ପଶି ଉଦଣ୍ଡ ନୃତ୍ୟ କରିବାକୁ ଲାଗିନାହାନ୍ତି। ମନ ମସ୍ତିଷ୍କକୁ କବ୍ଜା କରି ନେଲା ପରେ ଆକ୍ରମଣ କରିଦିଅନ୍ତି ଶରୀର ଉପରେ। ବାପା ଏବେ ସେହି ପରିସ୍ଥିତି ଦେଇ ଗତି କରୁଛନ୍ତି। ସବୁଠାରୁ ବଡ଼ ବ୍ୟାକୁଳତାର ଛାତି ଭିତରେ ଦବେଇ ରଖି ଏପଟ ସେପଟ ହେଉଛନ୍ତି। କେବେ ରାସ୍ତାକୁ ତ ଆଉ କେବେ ରୁମ୍ ଭିତରକୁ, ତ ଆଉ କେବେ କାନ୍ଥ ଘଣ୍ଟା ନହେଲେ ସେ ପାଖରେ ଟଙ୍ଗା ହୋଇଥିବା କ୍ୟାଲେଣ୍ଡର ଉପରେ ନଜର ବୁଲେଇ ଆଣୁଛନ୍ତି। ସବୁ କିଛି ସ୍ଥିର ହୋଇଯାଇଛି ସତେକି। ବାରମ୍ବାର ସେସବୁ କରି କରି ଥକିଗଲା ପରେ ବି ଆସି ବସିଯାଆନ୍ତି ମାଆର ସେଜ ପାଖରେ, ଯେଉଁଠି କିଛି ଦିନରୁ ସବୁ ବ୍ୟାକୁଳତା, ସବୁ ଭୟ ପ୍ରତି ନିର୍ବିକାର ହୋଇ ଶୋଇ ରହିଛି ସେ। ସମୟ ଆଉ ଦୌଡ଼ୁ ନାହିଁ। ସକାଳ ଆରମ୍ଭ ହଉ ହଉ ସନ୍ଧ୍ୟାର ପହଞ୍ଚି ଯାଉନାହିଁ। ଲକଡାଉନ୍ ଆହୁରି ବଢ଼ିଗଲା। ଏ ସହର ରେଡ୍ ଜୋନ୍ରେ ଆସୁଛି। ତେଣୁ ବାପାଙ୍କ ଆଖିରେ କିଛି ଦିନ ପାଇଁ ସେହି ଶୂନ୍ୟ ରାସ୍ତାକୁ ନିରୀକ୍ଷଣ କରିବାରେ ବିତିବ। ସେମିତି ବ୍ୟାକୁଳ ହୋଇ ମୁହୂର୍ତ୍ତ ମୁହୂର୍ତ୍ତରେ ଭୟାର୍ଥ ଜୀବନକୁ ଜିଇବାକୁ ବାଧ୍ୟ ହେବେ ସେ। ଯଦି ଏମିତି ଏକ ଘଡ଼ିସନ୍ଧି ସମୟରେ ମାମାର କିଛି ହୋଇଗଲା, ତେବେ କାହା କାନ୍ଧରେ ମୁଣ୍ଡ ଥୋଇ ଲୁହ ଢାଳିବାର ସୁଯୋଗ ବି ପାଇପାରିବେନି। ଭୟରେ ଆଖି ବୁଜି ହୋଇଯାଏ ତାଙ୍କର। ଦୌଡ଼ି ଯାଆନ୍ତି ସେ ମାମାର ସେଜ ପାଖକୁ। ଥର ଥର ହାତକୁ ତା ନାକ ପାଖକୁ ନେଇ ପରୀକ୍ଷା କରନ୍ତି। ନିଶ୍ୱାସର ଧୀମା ଗତିକୁ ଯନ୍ତ୍ର ସାହାଯ୍ୟରେ ଦେଖି ସାମାନ୍ୟ ଆଶ୍ୱସ୍ତ ହୁଅନ୍ତି ସେ। କିନ୍ତୁ ବିଗତ କିଛି ଦିନର ଯେଉଁ ପ୍ରଶ୍ନ ବାରମ୍ବାର ତାଙ୍କ ଆଗରେ ଠିଆ ହୋଇଛି, ତାର ଉତ୍ତର କାହାଠୁ ପାଇବେ ସେ? କିଏ କହିପାରିବ ଏ ଆଶ୍ୱସ୍ତପଣ ତାଙ୍କର ଆଉ କେତେ ଦିନକୁ? କିଏ କହିପାରିବ ପୁରାଣର ପ୍ରଭାବ ତାଙ୍କ ପରିବାର କେତେ ସୁରକ୍ଷିତ ରହିଛି? ମୋବାଇଲର ପରଦା ଉପରେ ଥିବା ମୋ ଫଟୋକୁ ପୁଣି ଦେଖୁଛନ୍ତି ସେ। ଖୁବ୍ ସରାଗରେ ହାତ ବୁଲେଇ ଆଣୁଛନ୍ତି ତା ଉପରେ। ଭାରି ଭଲ ଲାଗୁଛି ମୋତେ। କାହିଁ କେତେ ଦିନରୁ ଏ ସ୍ପର୍ଶ ପାଇଁ ବ୍ୟାକୁଳ ହୋଇ ଅପେକ୍ଷା କରିଛି ମୁଁ। କିନ୍ତୁ ମୁଁ ଜାଣିଛି ମୁଁ ଆଉ କେବେ ବି ଏ ସ୍ପର୍ଶକୁ ସିଧାସଳଖ ଅନୁଭବ କରିପାରିବି ନାହିଁ। ଯେତେ ବାଡ଼େଇ କଚାଡ଼ି ହେଲେ ବି ବାପା ମୋତେ ଛୁଇଁ ପାରିବେ ନାହିଁ। ଛୁଇଁବା ତ ବହୁତ ଦୂରର କଥା। ମୁଁ କ'ଣ ସତରେ ତାଙ୍କ ପାଖରେ କେବେ ପହଞ୍ଚି ପାରିବି? କେଜାଣି। ପ୍ଲାଷ୍ଟିକ ବଡି ବ୍ୟାଗରେ ବନ୍ଧା ହୋଇ ଇଟାଲୀର କେଉଁ ଏକ ନାମ ଅଜଣା ହସ୍ପିଟାଲର କୋଉ କୋଣରେ ଗଦା ହୋଇ ରହିଥିବା ମୁଁ ନିଜ ମାଟିକୁ, ନିଜ ପରିଜନଙ୍କ ପାଖକୁ କେବେ ଫେରି ପାରିବି ନାହିଁ। କିଛି ଜଣା ନାହିଁ। ସରକାରୀ ନିୟମ ଅନୁସାରେ ସମସ୍ତ ପାର୍ଥିବ ଶରୀରକୁ ସେମାନଙ୍କ ପ୍ରିୟଜନଙ୍କୁ ସସମ୍ମାନ ହସ୍ତାନ୍ତର କରାଯିବ। ନିଜ ନିଜ ବିଧି ଅନୁସାରେ ଶେଷକ୍ରିୟା ସମ୍ପନ୍ନ କରିବା ପାଇଁ।
କିନ୍ତୁ ମୁଁ କେମିତି ଆସିବି, କେବେ ଆସିବି, କାହା ସାହାଯ୍ୟରେ ବା ଆସିବି? ସବୁକିଛି ସାମାନ୍ୟ ହେବା ପର୍ଯ୍ୟନ୍ତ ମୋତେ କ'ଣ ଅପେକ୍ଷା କରିବାକୁ ପଡ଼ିବ? କି ତା ପୂର୍ବରୁ ମୋ ପାଇଁ ସରକାର କିଛି ବ୍ୟବସ୍ଥା କରିବେ, ସେ କଥା ମୋତେ କିଏ ଜଣାଇବ? ମୁଁ କୋରୋନା ସଂକ୍ରମିତ ବୋଲି ଖବର ପାଉ ପାଉ ମାମା ବେହୁଶ ହୋଇଯାଇଛନ୍ତି। ତା ଉପର ଖବର ଜାଣିବା ପାଇଁ ବାପା ରାତିଦିନ ଫୋନ୍ କରୁଛନ୍ତି ୟାଙ୍କୁ ତାକୁ। ଏଠିକାର ଯିଏ ମୋର ଲୋକାଲ ଗାର୍ଡ଼ିଆନ୍ ସେମାନଙ୍କ ପୁରା ପରିବାର ଏବେ କ୍ୱାରେଣ୍ଟାଇନ୍ରେ। ଯେଉଁଠି ନିଜ କଥା ସମ୍ଭାଳ ସେଠି ଅନ୍ୟର ଖବର ନେବାକୁ କାହା ପାଖରେ ବେଳ ଅଛି ନା ଅଛି ଆଗ୍ରହ? ବାପାଙ୍କର ସବୁ ଆଶା ଯାହାଙ୍କଠାରେ, ସିଏ ନିଜେ ହିଁ ହସ୍ପିଟାଲରେ ବେହୋସ ହୋଇ ପଡ଼ିଛନ୍ତି। ଏବେ ବି ବାପାଙ୍କର ଆଶା ଅଛି କିଛି ଗୋଟେ ଚମତ୍କାର ହେବ, କିଛି ଭଲ ଖବର ଜଣାଇବାକୁ ଦେବଦୂତ ସାଜି କେହି ତାଙ୍କୁ ଫୋନ୍ କରିବ। କିନ୍ତୁ ସେମିତି କିଛି ହେବାର ସମ୍ଭାବନା ଆଉ ନାହିଁ ବୋଲି କିଏ ବାପାଙ୍କୁ ଖବର ଦେବ? ଆଜି ଏ ବିଦେଶ ମାଟିରେ କେଉଁ ଅବସ୍ଥାରେ ମୁଁ ତାଙ୍କର ସେଇ ଦୁର୍ଲଭ ସ୍ପର୍ଶର ପ୍ରତୀକ୍ଷା କରୁଛି, ସେ କଥା କେମିତି ଜାଣିବେ ସେ ସତରେ? କିଏ ଏବେ ତାଙ୍କୁ ଯାଇ କହିବ ଯେ ମୋ ପରିଚୟ ଆଉ ସେଇଆ ନାହିଁ, ଯାହାକୁ ଧରି ଏଠିକୁ ମୁଁ ଆସିଥିଲି ଏଇ ମାତ୍ର କିଛି ଦିନ ତଳେ? ମୋ ପାଦରେ ଝୁଲୁଥିବା ୟୁନିକ୍ ରେଫରେନ୍ସ ନମ୍ବର ହିଁ ଏବେ ମୋର ପରିଚୟ। ମୋ ବଡି ବ୍ୟାଗ୍ ସହିତ ଅନ୍ୟ ଏକ ଜରିରେ ରଖାଯାଇଥିବା ଏଠିକୁ ଆସିବା ବେଳେ ମୋ ଦେହରେ ଥିବା ଜିନିଷ ସବୁ ହିଁ ଏବେ ବାପାଙ୍କୁ ସୁନିଶ୍ଚିତ କରାଇବ ଏ ବ୍ୟାଗ୍ ଭିତରେ ମୋର ଅବସ୍ଥାନ। ନା ବାପା ମୋତେ ଛୁଇଁ ପାରିବେ, ନା କୋଳେଇ ପାରିବେ, ନା ତାଙ୍କ ଲୁହରେ ଭିଜି ପାରିବ ମୋ ଶରୀର। ଶେଷକ୍ରିୟା ଖାଲି ନାଁକୁ ମାତ୍ର। ମୋତେ ତ 4 ଜଣଙ୍କ କାନ୍ଧ ବି ମିଳିବନି ମୋ ଶାଣୀ ପର୍ଯ୍ୟନ୍ତ ଯିବାକୁ। ତଥାପି ମୁଁ ଅପେକ୍ଷା କରିଛି, ଆଉ କରିଥିବି ମଧ୍ୟ ତାଙ୍କର ସେଇ ମଧୁର ସ୍ପର୍ଶ ପାଇଁ, ଯାହା ପରେ ସଂକ୍ରମଣର ଭୟରେ ମାଟିର ଯେତେ ଭିତରକୁ ନେଇ ପୋତି ଦେଲେ ବି ମୋତେ ଜମାରୁ ଦୁଃଖ ଲାଗିବନି। ମୋଠୁ ସମସ୍ତେ ଦୂରେଇ ଠିଆ ରହିବାର କଷ୍ଟ ବି ବୋଝ ମନେ ହେବନି। ବରଂ ସେମାନଙ୍କ ସାମ୍ନାରେ ନିଜ ମାଟିର ବାସ୍ନାରେ ଆତ୍ମହରା ହୋଇ ନିଶ୍ଚିନ୍ତ ନିନ୍ଦରେ ମୁଁ ସବୁଦିନ ପାଇଁ ଶୋଇଯିବି ଚୁପଚାପ, ବିନା ଅବଶୋଷରେ। ବାସ୍ ଏତିକ ଥିଲା ଏ କାହାଣୀ। ଶ୍ରୋତା ବନ୍ଧୁ, ଯାଉ ଯାଉ ସେଇ ସାଥୀମାନଙ୍କର ନାଁ ତ କହିଦିଏ ଯେଉଁମାନଙ୍କ ଯୋଗୁଁ ଏ କାହାଣୀ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। କାର୍ଯ୍ୟକ୍ରମର ସାଉଣ୍ଡ ଡିଜାଇନରେ ଅଛନ୍ତି ଅଡିଓ ଇଞ୍ଜିନିୟର ମେହୁଲ ଗୋସ୍ୱାମୀ। କାହାଣୀଟିକୁ ଲେଖିଥିଲେ ଲେଖିକା କମଳା ଶତପଥୀ। କଥା ଓ କଥାରେ ନିଜ କଥା କହୁଥାଏ, ମୋ ଭିତରେ ମୋ ଛୋଟ ଗାଁଟିଏ ଥାଏ। ଶ୍ରୋତା ବନ୍ଧୁ, ମୋ ନାଁ ରତିକାନ୍ତ କାମିଳା। କାହାଣୀ ଶୁଣାଏ 90.8 FM ରେଡିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। କାହାଣୀ ଯିଏ ଭେଟିବେ ନିଜ ନିଜକୁ।